ମାଟ୍ରିକ୍ ପରୀକ୍ଷା ହେବ ସହଜ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଚିଠି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ସାମ୍ପଲ ପେପର ପ୍ରସ୍ତୁତ। ବାତ୍ୟା ମିକ୍ଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ। ରାସ୍ତାରେ ଧସିଲା ପଥର, କେତେକ ସ୍ଥାନରେ ଘର ଭାଙ୍ଗିଲା। ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ସେପଟେ ଚେନ୍ନାଇରେ ଏବେ ବି ଜାରି ରହିଛି ଜଳାର୍ଣ୍ଣବ। ରାଜଧାନୀରେ ଲୁଟ୍ ରୋକିବାକୁ କମିଶନ ପୁଲିସର ନୂଆ ଷ୍ଟ୍ରାଟେଜି। ଚୋରିର ନୂଆ ତରିକା ସମ୍ପର୍କରେ ଲୋକଙ୍କୁ କରାଯିବ ସଚେତନ। ବାହାର ରାଜ୍ୟର ଅପରାଧୀଙ୍କୁ ଧରିବା ପାଇଁ ହୋଟେଲରେ ହେବ କଡ଼ା ଚେକିଂ। ଫୋରେନ୍ସିକ୍ ଟିମ୍ ପାଖରେ ରହିବ ନୂଆ ଜ୍ଞାନକୌଶଳର ଫିଙ୍ଗର ପ୍ରିଣ୍ଟ ସ୍କାନର। ବ୍ରହ୍ମପୁର ଆସିକା ରୋଡ୍ ଗେଟ୍ ବଜାର ନିକଟରେ ଯୁବକଙ୍କୁ ଧକ୍କା ଦେଇ ଘୋଷଣୀ ନେଲା ମାଲ ବୋଝେଇ ଗାଡ଼ି। ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ପୋଲିସ ଅଛନ୍ତି କରଣୀସେନା ମୁଖ୍ୟ ସୁଖଦେବ ସିଂହଙ୍କ ହତ୍ୟା ପ୍ରତିବାଦରେ ରାଜସ୍ଥାନରେ ବନ୍ଦ ପାଳନ। ଜୟପୁର ସହିତ ବିଭିନ୍ନ ସହରରେ ବନ୍ଦର ପ୍ରଭାବ। ଖୋଲି ନାହିଁ ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ।